ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆସନ୍ତୁ, ଆଜି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବା। ଆଜି ହେଉଛି ଅଗଷ୍ଟ 27, ମଙ୍ଗଳବାର। ତା ସହିତ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିତ ଭାବେ କରିଦେବେ। ବାଂଲାଦେଶ ଓ ସଂଲଗ୍ନ ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଆସନ୍ତା 2 ଦିନରେ ଲଘୁଚାପ କ୍ଷେତ୍ରରେ ପରିଣତ ହେବ। ଏହା ପଶ୍ଚିମ ଓ ଉତ୍ତର ପଶ୍ଚିମ ମୁହାଁ ହୋଇ ଗାଙ୍ଗେୟ ପଶ୍ଚିମବଙ୍ଗ, ଉତ୍ତର ଓଡ଼ିଶା ଓ ଝାଡ଼ଖଣ୍ଡ ଆଡ଼କୁ ଅଗ୍ରସର ହେବ। ଏହା ପ୍ରଭାବରେ ଓଡ଼ିଶାରେ ଆସନ୍ତା 4 ଦିନ ଭାରୀ ବର୍ଷା ହୋଇପାରେ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ବିଶେଷକରି ଓଡ଼ିଶାର ଉତ୍ତରରେ ଅଧିକ ବର୍ଷା ଦେଖିବା ପାଇଁ ମିଳିବ। ପରବର୍ତ୍ତୀ ଅପଡେଟ୍ ରହୁଛି, ଇଣ୍ଡିଆ ପ୍ରିମିୟର ଲିଗ୍ 2025 ପୂର୍ବରୁ ଏକ ଗୁରୁତ୍ୱପୂର୍ଣ୍ଣ ଖବର ସାମ୍ନାକୁ ଆସିଛି। ମେଗା ନିଲାମରେ ରୋହିତ ଶର୍ମାଙ୍କୁ ଦେଖିବା ପାଇଁ ମିଳିପାରେ। ଯଦି ମୁମ୍ବାଇ ଇଣ୍ଡିଆନ୍ସ ତାଙ୍କୁ ମୁକ୍ତ କରେ, ତେବେ ପଞ୍ଜାବ କିଙ୍ଗସ୍ ତାଙ୍କୁ ଯେକୌଣସି ମୁହୂର୍ତ୍ତରେ କିଣିବାକୁ ଚାହିଁବ। ଶିଖର ଧାୱନଙ୍କ ଅବସର ପରେ ପଞ୍ଜାବ ପାଖରେ ଅଧିନାୟକ ନାହାନ୍ତି, ତେଣୁ ସେ ରୋହିତଙ୍କୁ କିଣିବାକୁ ଚାହୁଁଛନ୍ତି କୁହାଯାଉଛି। ରୋହିତ ବିଷୟରେ ପଞ୍ଜାବ ଅନେକ ସୂଚନା ଦେଇଛି। ଏହି ଟିମ୍ ନିକଟରେ ଏକ୍ସରେ ଏକ ପୋଷ୍ଟ ସେୟାର କରିଛି, ସେବେଠାରୁ ମାହୋଲ ଅଧିକ ଗରମ ହୋଇଛି। ମୁମ୍ବାଇ ଆଇପିଏଲ୍ 2024ରେ ରୋହିତଙ୍କୁ ଅଧିନାୟକରୁ ହଟାଇ ଦିଆଯାଇ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଦାୟିତ୍ୱରେ ଦେଇଥିଲେ। ଏହାକୁ ରୋହିତ ଏବଂ ତାଙ୍କ ପ୍ରଶଂସକମାନେ ପସନ୍ଦ କରିନଥିଲେ। ରୋହିତଙ୍କୁ ଅଧିନାୟକ ପଦରୁ ହଟାଇବା ବିଷୟରେ ପୂର୍ବରୁ କୌଣସି ସୂଚନା ଦେଇ ନଥିଲେ। ତେଣୁ ଏହା ସମ୍ଭବ ଯେ ରୋହିତ ଏଥର ଦଳ ଛାଡ଼ିପାରନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ରତ୍ନଭଣ୍ଡାର ନେଇ ଆଇନ ମନ୍ତ୍ରୀଙ୍କ ବଡ଼ ବୟାନ। ମନ୍ତ୍ରୀ କହିଛନ୍ତି, ଭଣ୍ଡାର ଘର ମାଟି ତଳେ କିଛି ପଦାର୍ଥ ଅଛି କି ନାହିଁ ତାର ଯାଞ୍ଚ କରାଯିବ। ଯାଞ୍ଚ ପରେ ରତ୍ନଭଣ୍ଡାର ମରାମତି ସହ ପରେ ହେବ ଗଣତି ମଣତି। 1978 ମସିହା ପ୍ରସ୍ତୁତ ତାଲିକା ତଥ୍ୟ ସହ ମେଳକ ହେବ। ରତ୍ନଭଣ୍ଡାର ଭିତରେ ହେବ ଗଣତି ମଣତି। ରତ୍ନଭଣ୍ଡାରର ସୁରକ୍ଷା ପ୍ରାଥମିକତା। ବାକ୍ସଗୁଡ଼ିକ ସ୍ଥାନାନ୍ତରୀକରଣ ସରିଛି, ଏବେ ମରାମତି କାର୍ଯ୍ୟ ହେବ। ଏହାପରେ ସର୍ଭେ ହେବ, ମାଟି ତଳୁ କିଛି ପଦାର୍ଥ ଅଛି କି ନାହିଁ ଯାଞ୍ଚ କରାଯିବ। ସମ୍ପୂର୍ଣ୍ଣ ମରାମତି ହେଲା ପରେ ଗଣତି ମଣତି କାମ ଷ୍ଟାର୍ଟ ହେବ। ଏହି ଗଣତି 1978 ମସିହା ଲିଷ୍ଟ ଅନୁସାରେ ହେବ। 1978ରେ ଯେଉଁ ଡାଟା ବେସ ଥିଲା, ସେହି ଅନୁସାରେ ମେଳ କରାଯିବ। ପରବର୍ତ୍ତୀ ଅପଡେଟ୍ ରହୁଛି, ଓଡ଼ିଶାକୁ ପୁଣି ଫେରିଛି ବାର୍ଡ ଫ୍ଲୁ। ପୁରୀ ପିପିଲିରେ ବାର୍ଡ ଫ୍ଲୁ ଚିହ୍ନଟ ହେବା ପରେ ଆଲର୍ଟରେ ସ୍ୱାସ୍ଥ୍ୟ ବିଭାଗ। ସଂକ୍ରମଣ ରୋକିବାକୁ ଚାଲିଛି କୁକୁଡ଼ା ମରାମତି ଅଭିଯାନ। ପିପିଲି ବାର୍ଡ ଫ୍ଲୁର ହଟସ୍ପଟ ବୋଲି କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର। ଏନେଇ ଜିଲ୍ଲାଗୁଡ଼ିକୁ ଆଡଭାଇଜରି ଦିଆଯାଇଥିବା କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ଏବେ କିଛି ଦିନ ଚିକେନ ନ ଖାଇବା ଭଲ। ବାର୍ଡ ଫ୍ଲୁରେ ସଂକ୍ରମଣ ହେଲେ ପ୍ରଥମେ ଜ୍ୱର ହେବ। ବିଫୋର ସର୍ଭିଲାନ୍ସ ଆପେ ଜିଲ୍ଲାୱାରୀ କରୁଛୁ। ବାର୍ଡ ଫ୍ଲୁର ହଟସ୍ପଟ ପିପିଲି ଚିହ୍ନଟ ହେବା ପରେ ରାପିଡ ରେସପନ୍ସ ଟିମ୍ ସେଠାକୁ ଯାଇଛନ୍ତି। ବାର୍ଡ ଫ୍ଲୁ ଚିହ୍ନଟ ହୋଇଥିବା ଅଞ୍ଚଳକୁ କଣ୍ଟେନମେଣ୍ଟ ଘୋଷଣା କରାଯାଇଛି। ବାର୍ଡ ଫ୍ଲୁ ହେଲେ ତୁରନ୍ତ କୁକୁଡ଼ାକୁ ମାରି ପୋତିଦେବା ଦରକାର। ପରବର୍ତ୍ତୀ ଅପଡେଟ୍ ରହୁଛି, ଏକ ସମୟରେ ସୋସିଆଲ ମିଡିଆ ଆପ୍ ଟିକଟକ୍ ବହୁତ ଚର୍ଚ୍ଚାରେ ଥିଲା। ଏହି ଆପ୍କୁ ଲୋକମାନେ ବହୁତ ପସନ୍ଦ କରିଥିଲେ। କିନ୍ତୁ କିଛି ଦିନ ଦୁର୍ଘଟଣା ପରେ ଏହାକୁ ବ୍ୟାନ୍ କରାଯାଇଥିଲା। ଭାରତଠାରୁ ଆରମ୍ଭ କରି ଆମେରିକାରେ ମଧ୍ୟ ଟିକଟକ୍ ବ୍ୟାନ୍ କରାଯାଇଥିଲା। କିନ୍ତୁ ନିକଟରେ ଭାରତର ପଡ଼ୋଶୀ ଦେଶ ନେପାଳ ଟିକଟକ୍ ଉପରେ ଥିବା ପ୍ରତିବନ୍ଧକକୁ ହଟାଇ ଦେଇଛି। ତେବେ କେତେକ ସର୍ତ୍ତରେ ଏହି ପ୍ରତିବନ୍ଧକକୁ ହଟାଇ ଦିଆଯାଇଛି। ବର୍ତ୍ତମାନ ଏକ ରିପୋର୍ଟ ଅନୁଯାୟୀ, ଟିକଟକ୍ ଉପରୁ ଏହି ପ୍ରତିବନ୍ଧକ ହଟାଇବାକୁ ନିଷ୍ପତ୍ତି କ୍ୟାବିନେଟ ବୈଠକରେ ନିଷ୍ପତ୍ତି ନିଆଯାଇଛି। ଟିକଟକ୍ ସହ ଜଡ଼ିତ ତ୍ରୁଟି ସୁଧାରିବା ଏବଂ ଏହାର ବିଷୟବସ୍ତୁକୁ ନିୟନ୍ତ୍ରଣ କରିବା ପାଇଁ ପ୍ୟାରେଣ୍ଟ କମ୍ପାନୀ ବାଇଟଡାନ୍ସ ନେପାଳର ଆଇନ ପ୍ରଣୟନକାରୀଙ୍କ ସହ ସହଯୋଗ କରିବାକୁ ସହମତି ପ୍ରକାଶ କରିବା ପରେ ଏହି ପ୍ରତିବନ୍ଧକ ହଟାଇ ଦିଆଯାଇଛି। ଏବେ କୁହାଯାଉଛି ଯେ ଭାରତରେ ମଧ୍ୟ ଏହି ଆପ୍ ଚାଲିବ। ପରବର୍ତ୍ତୀ ଅପଡେଟ୍ ରହୁଛି, ସୁଭଦ୍ରା ଯୋଜନା ପାଇଁ ଯୋଗ୍ୟତା କ'ଣ? ଆବେଦନକାରୀ ଓଡ଼ିଶା ବାସିନ୍ଦା ହେବା ଆବଶ୍ୟକ। ଆବେଦନକାରୀଙ୍କ ବୟସ 21 ବର୍ଷ କିମ୍ବା ଅଧିକ ଏବଂ 60 ବର୍ଷରୁ କମ୍ ହେବା ଉଚିତ। ଜୁଲାଇ 2024 ସୁଦ୍ଧା ବୟସ 21 ହେବା ଆବଶ୍ୟକ। ଆଧାର କାର୍ଡ ଜନ୍ମ ତାରିଖକୁ ବୟସ ଗଣନା ପାଇଁ ଶେଷ ତାରିଖ ନିଆଯିବ। ତାପରେ 5 ଏକରରୁ ଅଧିକ ଜମି ଥିଲେ ଅଯୋଗ୍ୟ। ଅଣସେଚ ଜମି 10 ଏକରରୁ ଅଧିକ ଥିଲେ ଅଯୋଗ୍ୟ। ଚାରି ଚକିଆ ଗାଡ଼ି ଥିଲେ ଅଯୋଗ୍ୟ ଘୋଷଣା କରାଯିବ। ଚାରିଚକିଆ ଯାନରେ ଟ୍ରାକ୍ଟର, ମିନି ଟ୍ରକ୍ ରହିଛି। ତାପରେ ପେନ୍ସନ୍, ଛାତ୍ରବୃତ୍ତି ସହାୟତା ଗ୍ରହଣ କରିଥିଲେ ସେ ଅଯୋଗ୍ୟ ରହିବେ। ସରକାରୀ ଯୋଜନାରୁ ମାସକୁ 1500 ବା ଅଧିକ ପାଉଥିଲେ ଅଯୋଗ୍ୟ ଘୋଷଣା କରାଯିବ। ବାର୍ଷିକ 18,000 କିମ୍ବା ଅଧିକ ପାଉଥିଲେ ଅଯୋଗ୍ୟ ଘୋଷଣା କରାଯିବ। ତା ସହିତ ସରକାରୀ ଯୋଜନାରେ ଲାଭ ପାଉଥିଲେ ଅଯୋଗ୍ୟ। ଆୟକର ପଇଠକାରୀ ହିତାଧିକାରୀ ଅଯୋଗ୍ୟ। ପରବର୍ତ୍ତୀ ଅପଡେଟ୍ ରହୁଛି, ଟିମ୍ ଇଣ୍ଡିଆ ଷ୍ଟାର ବିରାଟ କୋହଲି କିଛି ଦିନରେ ସେ ପୁଣି ଥରେ ଟେଷ୍ଟ କ୍ରିକେଟରେ କମବ୍ୟାକ୍ କରିବେ। ଫ୍ୟାନ୍ସ ତାଙ୍କ ପାଖରୁ ବଡ଼ ଆଶା ରଖିଛନ୍ତି। 19 ଡିସେମ୍ବର ଭାରତ ଓ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ଦୁଇଟି ମ୍ୟାଚ୍ ଟେଷ୍ଟ ସିରିଜ୍ ଖେଳାଯିବ। ଯେଉଁଥିରେ ବିରାଟ କୋହଲି ତାଙ୍କର ପୁରୁଣା ଅନ୍ଦାଜରେ ଦେଖିବା ପାଇଁ ମିଳିବ। ବିରାଟ କୋହଲିଙ୍କୁ ଫ୍ୟାନ୍ସ ତାଙ୍କୁ ସେହି ଫର୍ମରେ ଦେଖିବା ପାଇଁ ଉତ୍ସୁକ, ଯାହା 2016 ରୁ 2018 ଭିତରେ ଦେଖିବା ପାଇଁ ମିଳିଥିଲା। 85 ବର୍ଷର ଏହି ରେକର୍ଡକୁ ଭାଙ୍ଗିଥିଲେ ବିରାଟ। ଏହା ସେହି ରେକର୍ଡ ଯାହାକୁ କୌଣସି ବ୍ୟାଟର ଭାଙ୍ଗି ନାହାନ୍ତି କି ଭାଙ୍ଗିବେ କି ନାହିଁ ଏହାର ସମ୍ଭାବନା ଖୁବ କମ ଦେଖିବା ପାଇଁ ମିଳିଛି। କୋହଲି ଜୁଲାଇ 16 ଫେବୃଆରୀ 2017 ରେ ୱେଷ୍ଟଇଣ୍ଡିଜ୍, ନ୍ୟୁଜିଲାଣ୍ଡ, ଇଂଲଣ୍ଡ ଏବଂ ବାଂଲାଦେଶ ବିପକ୍ଷରେ ଲଗାତାର ଚାରି ସିରିଜରେ ଚାରିଟି ଦ୍ୱିଶତକ କରିଛନ୍ତି। ଏହାପୂର୍ବରୁ ବିରାଟ ସହ ଡନ୍ ବ୍ରାଡମ୍ୟାନଙ୍କ 85 ବର୍ଷର ପୁରୁଣା ରେକର୍ଡ ଭାଙ୍ଗିଥିଲେ। ପରବର୍ତ୍ତୀ ଅପଡେଟ୍ ରହୁଛି, ବିମାନବନ୍ଦର ନିକଟରୁ ବ୍ୟାପକ ସୁନା ଜବତ ହୋଇଛି। ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନବନ୍ଦର ଚତୁଃପାର୍ଶ୍ୱରୁ ବ୍ୟାପକ ସୁନା ଓ ରୁପା ଜବତ ହୋଇଛି। ଦୁଇଟି କଣ୍ଟେନରରୁ 80 କିଲୋ ସୁନା ଓ କ୍ୱିଣ୍ଟାଲ ରୁପା ଜବତ କରି ସିଟି ଜିଏସଟି ଟିମ୍ ତାଜୁକ ହୋଇଯାଇଛି। ଏହାର କାରଣ ହେଲା ସିଟି ଜିଏସଟି ଟିମ୍ ଚଢ଼ାଉ ସମୟରେ ଏକକାଳୀନ ଏତେ ପରିମାଣରେ ସୁନା ଓ ରୁପା ମିଳି ନ ଥିଲା। ଜବତ ସୁନା ଓ ରୁପାର ମୂଲ୍ୟ ପ୍ରାୟ 30 କୋଟି ହେବ ବୋଲି ଆକଳନ କରାଯାଉଛି। ସିଟି ଜିଏସଟି ଟିମ୍ ସୁନା, ରୁପା କଣ୍ଟେନର ଆଦି ସାମଗ୍ରୀ ଜବତ କରିବା ସହିତ ଏହି ବ୍ୟବସାୟରେ ସମ୍ପୃକ୍ତ ଚାରି ଜଣଙ୍କୁ ଅଟକ ରଖି ପଚରାଉଚରା ଜାରି କରିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଜାମ୍ମୁ କାଶ୍ମୀରରେ ବିଧାନସଭା ନିର୍ବାଚନ ଘୋଷଣା ପରେ ରାଜନୈତିକ ଦଳମାନେ ଏଥିପାଇଁ ପ୍ରସ୍ତୁତି ଆରମ୍ଭ କରିଛନ୍ତି। ଅତ୍ୟାଧୁନିକ ବିକାଶରେ ଭାରତୀୟ ଜନତା ପାର୍ଟି ଷ୍ଟାର ପ୍ରଚାରକ ତାଲିକା ପ୍ରକାଶ କରିଛି। ଏହି ତାଲିକାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମୋଦିଙ୍କଠାରୁ ଆରମ୍ଭ କରି ପୂର୍ବତନ କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀ ପରି ହିଟୱେ ନେତାଙ୍କ ନାମ ରହିଛି। ମୋଦିଙ୍କ ସହ ଅମିତ ଶାହା, ରାଜନାଥ ସିଂ, ସ୍ମୃତି ଇରାନୀ, ଜେନେରାଲ ଭି କେ ସିଂଦେଓ, କବିନ୍ଦ୍ର ଗୁପ୍ତା, ନିର୍ମଳା ସିଂ ଜାମ୍ମୁ କାଶ୍ମୀର ନିର୍ବାଚନ ପାଇଁ ଷ୍ଟାର ପ୍ରଚାରକ କରାଯାଇଛି। 10 ବର୍ଷ ପରେ ପ୍ରଥମ ଥର ପାଇଁ ଜାମ୍ମୁ କାଶ୍ମୀରରେ ବିଧାନସଭା ନିର୍ବାଚନ ହେବାକୁ ଯାଉଛି। ତେଣୁ ଭାଜପା ସୋମବାର ତାର ପ୍ରାର୍ଥୀ ତାଲିକା ପ୍ରକାଶ କରିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ରୁଷିଆରେ ବଡ଼ ଆକ୍ରମଣ। ୟୁକ୍ରେନ ପୁଣି ଥରେ ଡ୍ରୋନ୍ ଦ୍ୱାରା ଆକ୍ରମଣ କରିଛି। ୟୁକ୍ରେନ ଡ୍ରୋନ୍ ଜରିଆରେ ସାରାଟୋଭରେ ସବୁଠାରୁ ଉଚ୍ଚ ଅଟ୍ଟାଳିକାରେ ମାଡ଼ କରିଛି। ଏହି ଆକ୍ରମଣ ଆମେରିକାରେ ହୋଇଥିବା 9ରୁ 11 ଆକ୍ରମଣ ଭଳି ରହିଛି। ୟୁକ୍ରେନ ସେନା ରୁଷିଆରେ ସାରାଟୋଭରେ ଥିବା ସବୁଠାରୁ ଉଚ୍ଚ କୋଠାକୁ ଟାର୍ଗେଟ କରି 20ଟି ଡ୍ରୋନ୍ ନିକ୍ଷେପ କରିଥିଲା। କୁହାଯାଉଛି ଯେ ଏହି ବଡ଼ ଧରଣର ଆକ୍ରମଣରେ ଅଧା କୋଠା କ୍ଷତିଗ୍ରସ୍ତ ହୋଇଥିବା ବେଳେ ଜଣେ ମହିଳା ଗୁରୁତର ହୋଇଛନ୍ତି। ଜବାବରେ ମଧ୍ୟ ରୁଷ ଆକ୍ରମଣ କରିଛି। ରୁଷ ମଧ୍ୟ କ୍ଷେପଣାସ୍ତ୍ର ମାଡ଼ କରିଛି।